ଦୁଇପଟେ ବିପଦ, କିନ୍ତୁ ଯିବାକୁ ତ ପଡ଼ିବ। ପିଲାମାନେ ଏମିତି ସ୍କୁଲ ଯାଆନ୍ତି, ବାଇକ୍ ସାଇକେଲ ସମସ୍ତେ ଏହି ବିପଦ ଉପରେ ଚକା ଗଡ଼ାନ୍ତି। ଆଉ ଏ ହେଉଛି ପ୍ରଶାସନର ନ ଶୁଣିବା ପରର ରିଆକ୍ସନ। ଅପ୍ନା ହାତ ଜଗନ୍ନାଥ, ସ୍ଥାନୀୟ ପ୍ରଶାସନ ଅଧିକାରୀ ନା ମନ୍ତ୍ରୀ, କାହାରି କାନରେ ଏ ଦୁଃଖର କଥା ପହଞ୍ଚିଲାନି। ଆଉ ନୁହେଁ, ଏବେ ନିଜେ ସମସ୍ୟାର ସମାଧାନ କରିବାକୁ ହେବ। ଏବେ ଶୁଣନ୍ତୁ ପୁରା ଘଟଣା କ'ଣ। ଏ ଦୃଶ୍ୟ କେନ୍ଦୁଝର ଷଡ଼ଙ୍ଗୀ ପଞ୍ଚାୟତର ଭଙ୍ଗା ପୋଲ ଉପରେ ନିଜେ ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ। ଖୁଣ୍ଟାପଡ଼ା ଗାଁକୁ ଏହା ସଂଯୋଗ କରେ। କେନ୍ଦୁଝର ମୁଖ୍ୟାଳୟକୁ ଯିବାକୁ ହେଲେ ଜହ୍ନେଇ ନାଳ ହିଁ ଗୋଟିଏ ବାଟ। ପ୍ରତ୍ୟେକ ବର୍ଷ ଆଜ୍ଞା ରିପେୟାରିଂ ହେଉଛି, ଦୀର୍ଘ 13 ବର୍ଷ ହେଲାଣି। ଆଉ ଯାତାୟତ ପାଇଁ କେହି ପ୍ରଶାସନ ଶୁଣିଲେ ନାହିଁ। ନାହିଁ ବେଳକୁ ନିଜ ଗ୍ରାମବାସୀ ପିଲାମାନେ ଜୁଟ ହେଇକି ପଇସା ଠୁଳ କରିକିରି ନିଜ ପଇସାରେ ରିପେୟାରିଂ କରୁଛୁ। ଛୁଆ ବି ଯାଉଛନ୍ତି, କଲେଜ ଛୁଆ ବି ଯାଉଛନ୍ତି, ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ପ୍ରଶାସନକୁ ବି ଜଣାଇଥିଲୁ, ଲୋକପ୍ରତିନିଧିକୁ ବି ଜଣାଇଥିଲୁ, ପଞ୍ଚାୟତରୁ ବି ଜଣାଇଥିଲୁ, କେହି ଆଉ ଶୁଣିଲେ ନାହିଁ। ତେଣୁକରି ଆମେ ବାଧ୍ୟରେ ପିଲାମାନେ ଯେତେବେଳେ ବହୁତ ଅସୁବିଧା ହେଲେ 13-14 କିଲୋମିଟର ବୁଲିକି ଗଲେ ସ୍କୁଲ, ତେଣୁକରି ଆମେ ବାଧ୍ୟ ହୋଇ ଗାଁବାଲା ନିଜ ପଇସାରେ ପଇସା କଲେକ୍ସନ କରିକି କାଠ ପୁଲଟେ ବନେଇଛୁ। ଆସନ୍ତା ନିର୍ବାଚନ ପାଇଁ ଯଦି କିଛି ପ୍ରଶାସନ ଯଦି କିଛି ଶୁଣିଲେ ନାହିଁ, ତାହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। 5 ବର୍ଷରୁ ଅଧିକ ସମୟ ଧରି ଏ ଅବସ୍ଥା। ଏଥର ଲଗାଣ ବର୍ଷାରେ ପୋଲର ଉପରି ଭାଗ ଧୋଇଗଲା। ସେଇଥିପାଇଁ ନିଜ ପାଇଁ ନିଜେ ସାଜିଲେ ଶ୍ରମିକ, କାଠ ପଟା ଓ ମାଟି ପକାଇ ନିଜ ସାମର୍ଥ୍ୟ ଅନୁସାରେ କରିଛନ୍ତି ମରାମତି। ସମସ୍ୟା ନେଇ ପ୍ରଶ୍ନ କଲେ ନିଜର ଅସହାୟତା ଜଣାଉଛନ୍ତି ସରପଞ୍ଚ ବାବୁ। ବାଇକ୍ଟା ତ ଅନ୍ତତଃ ଯାଇପାରିଲେ ଗୋଟେ ରୋଗୀଟାକୁ ବାଇକ୍ରେ ବସେଇକରି ପାର କରିପାରିବ, ଏବଂ ଏଇଠୁ ଆମର କେଉଁଝର ହସ୍ପିଟାଲକୁ ମାନେ ଡାଇରେକ୍ଟ ରାସ୍ତା, ଆଉ ଏଇଠୁ ବୁଲିକି 10 କିଲୋମିଟର ବୁଲିଲା ବେଳକୁ ବହୁତ ପ୍ରତ୍ୟେକ ବର୍ଷ ବର୍ଷା ସମୟ ଆସିଲେ ଏଇ ମାଟି ଧୋଇଯାଉଛି, ତେଣୁ ଆମର ସେଇ ଗୋଟାଏ ପରିସ୍ଥିତି ଆମର ସବୁବେଳେ ଏଇଟା ରେଗୁଲାର। ଖଣ୍ଟାପଡ଼ା ଜହ୍ନେଇନାଳଟା ବହୁତ ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ବହୁତ ଥର ଗୁହାରି କରିଛି, ଗ୍ରାମବାସୀମାନଙ୍କୁ ମୁଁ ଜଣାଇଛି, ସେମାନେ ମୋ କଥା କୌଣସି ଖାତିର କଲେ ନାହିଁ କି ଶୁଣୁ ବି ନାହାନ୍ତି। ଅନୁରୋଧ କରିଛି ସେମାନେ କେମିତି ଆମ ରାସ୍ତାର ସୁବିଧା ଯେପରି କରନ୍ତୁ, ଲୋକମାନେ ଉପକୃତ ହେବେ, ସେ ବାବଦରେ ମୁଁ ସେମାନଙ୍କୁ କହିବି, ଆଉ ସେମାନେ କହୁଛନ୍ତି ଲୋକମାନେ କେମିତି ଉପକୃତ ହେବେ। ପ୍ରଶାସନ ଶୁଣିଲାନି, ନିଜେ ଅଣ୍ଟା ଭିଡ଼ିଲେ, କିନ୍ତୁ ଶୀଘ୍ର ମରାମତି ନହେଲେ ନିର୍ବାଚନ ବେଳେ ଭୋଟ ବର୍ଜନ କରି ଜବାବ ଦେବାକୁ ଗ୍ରାମବାସୀଙ୍କ ଚେତାବନୀ। ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣିଲାନି ପ୍ରଶାସନ, ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ଗ୍ରାମବାସୀମାନେ ନିର୍ମାଣ କଲେ କାଠ ପୋଲ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣୁଛି ତାଙ୍କ ଗୁହାରି। ତେବେ ଯଦି ନ ଶୁଣେ ଆଗାମୀ ଦିନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜହ୍ନେଇନାଳ ପରିସରରୁ ସଞ୍ଜିତ କୁମାର ବାରିକ, ଅର୍ଗସ ନ୍ୟୁଜ୍।